ଆଧୁନିକତାର ଛାପରେ ପୁରୁଣାର ଅନ୍ତ, ଲୋପ ପାଇବାକୁ ବସିଛି କୂଳ ବ୍ୟବସାୟ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ନୂଆ ମୁଣ୍ଡାପଡ଼ାରେ ବସବାସ କରୁଥିବା ପହରିଆ ସମ୍ପ୍ରଦାୟ। ସକାଳୁ ବାଉଁଶ ଆଣି ତିଆରି କରନ୍ତି ଭଳିକି ଭଳି ନୀତି ବ୍ୟବହାର କରୁଥିବା ସାମଗ୍ରୀ। କୁର୍ଲି, ଟୁପଳି, କୁଲା ଭଳି ନୀତି ବ୍ୟବହାରଯୋଗ୍ୟ ବାଉଁଶ ସାମଗ୍ରୀର ତିଆରି ଚାଲିଛି, ହେଲେ ପୂର୍ବ ଭଳି ନା ଚାହିଦା ଅଛି ନା ବିକ୍ରି ହେଉଛି। ଏବେ ହାତ ବାନ୍ଧି ବସିଛନ୍ତି ଏହି ପରିବାର। ଦିନକୁ ଦିନ ଆଧୁନିକତା ଛଡ଼ାଇ ନେଉଛି ଅନେକ ସମ୍ପ୍ରଦାୟର କୂଳ ବ୍ୟବସାୟକୁ। ଏଣୁ ବାଉଁଶ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବାଉଁଶ କାରିଗରଙ୍କ ଜୀବିକା ସଙ୍କଟରେ। ଜିଲ୍ଲାର କୋମଡ଼ା, ବୋଡେନ, ସିନାପାଲି ଭଳି ବିଭିନ୍ନ ବ୍ଲକରେ ବସବାସ କରନ୍ତି ପହରିଆ ସମ୍ପ୍ରଦାୟର ଲୋକେ। ଏମାନେ ବାଉଁଶ ତିଆରି ସାମଗ୍ରୀ ବିକ୍ରି କରି ନିଜର ପରିବାର ଗୁଜୁରାଣ କରନ୍ତି, ହେଲେ ବର୍ତ୍ତମାନ ବାଉଁଶ ତିଆରି ସାମଗ୍ରୀର ଚାହିଦା କମିଯିବାରୁ ସଙ୍କଟରେ ଜୀବନଯାପନ କରୁଥିବା କୁହନ୍ତି କାରିଗର। ଆମକେ ଖୁବ୍ ଅସୁବିଧା ହଉଛେ ଆଜ୍ଞା, ଜାକ୍ ପତର୍ ଗତଲେ ପୁଣି ନିକେନୁ ନି ଉଠବାର୍ ନା, ବଜାର ବଜାର ହାଟ ହାଟ ନେଲେ ପୁଣି ନି ଉଠବାର୍ ନା, ବଉଁଶ ଡଗରାଲେ ପୁଣି ଡଙ୍ଗରେ ବଉଁଶ ନି ନା, ଘିନିକରି ବଉଁଶ କାରବାର କରସୁଁ ଆମେ, ଆନିକରି ଘିନିକରି ଆନିକରି ଫାଡ଼ସୁଁ, ଆର୍ ହେଟାକେ ଦୁଇ ଦିନ ଶୁଖାଲା ବେଲେ ପତିଆ ହିଟାସୁଁ, ଲିସୁଁ ଆର୍ ଜାକ୍ ଗଥସୁଁ। ଜାକ୍ ଗଥି ସାରିଲା ବେଲେ ବିକି ନେସୁଁ ବଜାର ବଜାର, ବିକ୍ରି ପୁଣି ନିଯିବାର୍ ନା, ପ୍ଲାଷ୍ଟିକ୍ ଜିନିଷ୍ ଆସ୍ଲା ଯେ, ହେଥିର୍ଲାଗି ସରକାର୍କେ କେ ସହଯୋଗ ଗୁଟେ ମାଗ୍ବାକେ ପୁଣି ଇଟା କରୁଛୁଁ। ଏବେ ତ ଡଙ୍ଗରେ ନି ମିଲ୍ବାର୍ ନାଗ, ସେ ଘିନି ଘୁନା ଗଲେ ବଉଁଶ ଫୋଡ଼େ ଆଧେ ମିଲ୍ସି, ହେଟାକେ କର୍ସୁଁ ଆର୍ ବିକି ବୁକା ନେସୁଁ, ଉଠ୍ଲେ ଖେସୁଁ, ନି ଉଠ୍ଲେ ନି। କୁର୍ଲି ବନାସୁଁ, ଟୁପ୍ଲି ବନାସୁଁ, କୁଲା ବନାସୁଁ, କୁଲା ଟୁପା ବନେଇ କରି ବଜାର ବିକ୍ରି କରି ନଉଛୁଁ, ହେଲେ ବଜାର ନେ ତ ବିକ୍ରି ନି ହେବାର୍। ଆଗ ବିକ୍ରି ହଉଥିଲା ଟଙ୍କା 500 କି 600 ବିକ୍ରି କରି କରି ପରିବାର ଚଲଉଥିଲୁ, ଏବେ ତ ବିକ୍ରି ନି ହେବାର୍ ନ, ପରିବାର ଚଲାବାର୍ ଲାଗି ଟିକେ ମୁସ୍କିଲ୍ ହଉଛେ। ଆମର ବୃତ୍ତିଟା ବନାଲେ ବି ନେଇ କଟବାର୍, ଲୋକ ଆର ବ୍ୟବହାର ନେଇ କରବାର୍। କେବଳ ସହର ନୁହେଁ, ଗାଁର ସାପ୍ତାହିକ ବଜାରରେ ମଧ୍ୟ ଆଉ ପୂର୍ବ ଭଳି ବାଉଁଶ ସାମଗ୍ରୀ ଜିନିଷର ଚାହିଦା ରହୁନାହିଁ। କେବଳ ବିବାହ ସମୟରେ ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକେ କିଣୁଥିବା କହୁଛନ୍ତି ପହରିଆ ସମ୍ପ୍ରଦାୟର ଲୋକେ। ଅନ୍ୟପଟେ ଜଙ୍ଗଲରେ କଞ୍ଚାମାଲର ଅଭାବ ଯୋଗୁଁ ବାଉଁଶ କାରିଗର ଉଚ୍ଚ ଦରରେ ବାଉଁଶ କିଣୁଛନ୍ତି। ବିକ୍ରି ଅଭାବରୁ ପେଟ ପୋଷଣ ପାଇଁ ବହୁ କମ୍ ଲାଭାଂଶରେ ବିକ୍ରି କରୁଥିବା ମଧ୍ୟ କୁହନ୍ତି। ଅନ୍ୟପକ୍ଷରେ କାରିଗରଙ୍କ କୂଳ ବ୍ୟବସାୟ ବଞ୍ଚାଇବାକୁ ହେଲେ ତାଙ୍କୁ ସରକାରୀ ପ୍ରୋତ୍ସାହନର ଆବଶ୍ୟକ ବୋଲି କୁହନ୍ତି ସାମାଜିକ କର୍ମୀ। ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ଗ୍ରୁପ ମାଧ୍ୟମରେ ତାଙ୍କୁ ଓର୍ମାସ ଦ୍ୱାରା କାମ ଯୋଗାଇବା ସହ ତାଙ୍କୁ ନୂଆ ଧରଣର ତାଲିମ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ପିଡିଡି ଆର୍ଡିଏ ନବୀନ ପଟେଲ। ଇନା ଇମାନଙ୍କର କୌଳିକ ବୃତ୍ତି ହେଉଛି ବାଉଁଶରେ ତିଆରି କାମ। ବର୍ତ୍ତମାନ ଇମାନେ ବହୁତ ବେସାରା ହେଇଛନ୍, ଯେନ୍ଟାକି ଘର ଉପକରଣ ଜିନିଷ ଗୁଡ଼ାକ ବନଉଛନ୍, ତଥାପି ଲୋକମାନେ ୟୁଜ୍ ନି କରବାର୍। ତାର କାରଣ ହେଉଛେ ଯେ ବିଭିନ୍ନ ପ୍ରକାର ବଜାରରେ ଯେନ୍ ପ୍ଲାଷ୍ଟିକ୍ ସାମାନ ଆସିକରି ମାନଙ୍କର ସାମାନକେ ପୁରା ତଳେ ପକେଇ ଦେଇଛେ, ଯଦ୍ୱାରା କି ମାନଙ୍କର ପରିବାର ଭୋକ ଉପାସ ରହୁଛନ୍। ଇମାନଙ୍କୁ DIC କିମ୍ବା ଜୀବନ ଜୀବିକା ମିଶନ ତରଫରୁ ଯଦି କୌଣସି ଉନ୍ନତ ଧରଣର ଟ୍ରେନିଂ ଦିଆଯାଆନ୍ତା, ବେଲେ ଇମାନେ ଭଲ ଜିନିଷ ବନାଲେ ଇମାନଙ୍କ ପରିବାର ବି ଚଲତା, ଇମାନଙ୍କ କୋଲିଗ ବୃତ୍ତି ନିବୁଡ଼ତା, ଆଉ ପରିବାରକେ ଭଲସେ ଚଲେଇ ପାରତେ। ପରିବାର ଯେଉଁମାନେ ତିଆରି କରୁଛନ୍ତି ଜାତି ବାଉଁଶ ପାତିଆ ସବୁ, ଆମର ଓର୍ମାସରେ କହିକି ତାଙ୍କର କିଛି ମାନେ ଗ୍ରୁପରେ ତାଙ୍କର ମାର୍କେଟିଂ ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ। ମୁଁ କହିଛି ଆମର ଚିଫ୍ ଏକ୍ଜିକ୍ୟୁଟିଭ ଓର୍ମାସକୁ, ସେ ତାର ବିଷୟରେ ଟିକେ ଦେଖିବେ। ଆଉ ତାଙ୍କର ଯଦି ଏଇ ବାଉଁଶ ପାଇଁ କିଛି ସ୍ପେଶିଆଲ ଟ୍ରେନିଂ ଦରକାର ବି କ'ଣ ହେଲେ ଆମର RCT ତରଫରୁ କିଛି ତାଙ୍କ ଟ୍ରେନିଂ ପାଇଁ ବି ବ୍ୟବସ୍ଥା କରିବା, ଯାହାଫଳରେ କି ସେମାନେ ଉନ୍ନତ ଧରଣର କି ଗୋଟେ ନୂଆ ଡିଜାଇନ୍ର ତିଆରି କରିପାରିବେ, ଯେଉଁଟା ମାର୍କେଟିଂ ଫାସିଲିଟି ଟିକେ ହୋଇପାରିବ। ଧୀରେ ଧୀରେ ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା ବଢ଼ୁଥିବା ଯୋଗୁଁ ବହୁ ସମ୍ପ୍ରଦାୟର କୂଳ ବ୍ୟବସାୟ ବୁଡ଼ିବାରେ ଲାଗିଛି। ଯଦି ଯଥାଶୀଘ୍ର ଏହି ପହରିଆ ସମ୍ପ୍ରଦାୟକୁ ସରକାରୀ ପ୍ରୋତ୍ସାହନ ଦେଇ ବଜାର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ବହୁ ବର୍ଷର କୂଳ ବ୍ୟବସାୟ ବୁଡ଼ିଯିବ, ଏହା ନିଃସନ୍ଦେହ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।